ଦର୍ଶକ ବନ୍ଧୁ, ଆପଣଙ୍କ ସହିତ କେବେ ଏପରି ହେଇଛି କି ଯେ ଆପଣ ପୂଜା କରିବାକୁ ବସିଛନ୍ତି କିନ୍ତୁ ଆପଣଙ୍କ ମନ ଆଉ କେଉଁଠି ଅଛି। ଆପଣ ଭଗବାନଙ୍କୁ ଭକ୍ତି କରିବାକୁ ଚାହୁଁଛନ୍ତି କିନ୍ତୁ ସେହି ଗଭୀରତା, ସେହି ପ୍ରେମ, ସେହି ଭକ୍ତି ଅନୁଭବ କରିପାରୁନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଈଶ୍ୱର ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଈଶ୍ୱରଙ୍କ ପ୍ରତି ଭକ୍ତି କେମିତି ଆସିବ। ମଣିଷର ମନ ସ୍ୱଭାବତଃ ଚଞ୍ଚଳ ଅଟେ, କିନ୍ତୁ ଆମ ଶାସ୍ତ୍ରଗୁଡ଼ିକ ଏହି ଚଞ୍ଚଳ ମନକୁ ସାଧନା କରି ତାକୁ ପରମାତ୍ମାଙ୍କ ଠାରେ ଲୀନ କରିବାର ଅନେକ ମାର୍ଗ ଦେଖାଇଛନ୍ତି। ଆଜି ଆମେ ଜାଣିବା ଯେ ଶାସ୍ତ୍ର ଅନୁସାରେ ଆମେ ନିଜ ମନରେ ଭଗବାନଙ୍କ ପ୍ରତି ସତ୍ୟ ଏବଂ ଅତୁଟ ଭକ୍ତି କିପରି ଜାଗ୍ରତ କରିପାରିବା। ଭକ୍ତିର ପ୍ରଥମ ଏବଂ ସବୁଠାରୁ ସରଳ ମାର୍ଗ ହେଉଛି ଶ୍ରବଣମ୍ ଅର୍ଥାତ୍ ଶୁଣିବା। ଯେପରି କାନରେ ମଇଳା ଥିଲେ ଶବ୍ଦ ସ୍ପଷ୍ଟ ଶୁଭାଯାଏ ନାହିଁ, ସେହିପରି ମନରେ ଯେପର୍ଯ୍ୟନ୍ତ ସଂସାରର କୋଳାହଳ ଭରି ରହିଛି ସେ ପର୍ଯ୍ୟନ୍ତ ଭଗବାନଙ୍କ ସ୍ୱର ପହଞ୍ଚିପାରେ ନାହିଁ। ତେବେ ଭଗବାନଙ୍କ ଲୀଳା କଥା, ସନ୍ଥମାନଙ୍କର ପ୍ରବଚନ, ଭଗବତ୍ ଗୀତା କିମ୍ବା ଅନ୍ୟ ଧର୍ମଗ୍ରନ୍ଥର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଭକ୍ତିମୟ ଭଜନ ବି ଆପଣମାନେ ଶୁଣିପାରିବେ। ଯେତେବେଳେ ଆମେ ନିରନ୍ତର ଭଗବାନଙ୍କ ଗୁଣ, ତାଙ୍କ ମହିମା ଏବଂ ତାଙ୍କ କରୁଣା ବିଷୟରେ ଶୁଣିଥାଉ, ସେତେବେଳେ ଆମ ମନ ଧୀରେ ଧୀରେ ସାଂସାରିକ ବିଷୟଗୁଡ଼ିକରୁ ହଟିଯାଇ ତାଙ୍କଠାରେ ରମିବାକୁ ଲାଗେ। ଭଗବାନଙ୍କ କଥା ଶୁଣିବା ଦ୍ୱାରା ହିଁ ବିଶ୍ୱାସର ଜନ୍ମ ହୁଏ। ଦ୍ୱିତୀୟରେ ହେଲା କୀର୍ତ୍ତନମ୍ ଏବଂ ସ୍ମରଣମ୍ ବା ନାମଜପ। କୀର୍ତ୍ତନମ୍ ଏବଂ ସ୍ମରଣମ୍ ଅର୍ଥାତ୍ ଭଗବାନଙ୍କ ନାମର ଗୁଣଗାନ ଏବଂ ତାଙ୍କୁ ସ୍ମରଣ କରିବା। କଳି ଯୁଗରେ ଭକ୍ତିର ସବୁଠାରୁ ସରଳ ଏବଂ ଶକ୍ତିଶାଳୀ ସାଧନ ନାମଜପକୁ କୁହାଯାଇଛି। ଶାସ୍ତ୍ର କହେ, କଳିଯୁଗ କେବଳ ନାମ ଆଧାର। ଆପଣଙ୍କୁ ଯେଉଁ ନାମ ପ୍ରିୟ ଲାଗେ, ରାମ, କୃଷ୍ଣ, ଶିବ, ହରି, ଯେକୌଣସି ନାମ, ତାହାକୁ ଜପ କରିବାର ନିୟମ କରନ୍ତୁ। କାରଣ ଭଗବାନଙ୍କ ନାମ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଏବେ ଆସନ୍ତୁ ଜାଣିବା ନାମଜପ କିପରି କରିବା ଉଚିତ। ସକାଳୁ ଉଠି କିମ୍ବା ରାତିରେ ଶୋଇବା ପୂର୍ବରୁ କିମ୍ବା ଚାଲିବା ବୁଲିବା ବେଳେ ମଧ୍ୟ ଆପଣମାନେ ମନେ ମନେ ନାମଜପ କରିପାରିବେ। ଯେତେବେଳେ ଆପଣ ନିରନ୍ତର ନାମଜପ କରନ୍ତି, ସେହି ନାମ ଆପଣଙ୍କ ମନ ଏବଂ ବୁଦ୍ଧି ଉପରେ ଏକ ସୁରକ୍ଷା କବଚ ସୃଷ୍ଟି କରେ। ଫଳରେ ଦୁନିଆର ଦୁଃଖ ସୁଖ ଆପଣଙ୍କୁ ସେତେଟା ବିଚଳିତ କରିପାରେ ନାହିଁ। ଏହା ଆପଣଙ୍କ ମନକୁ ଭଗବାନଙ୍କ ଠାରେ ସ୍ଥିର କରିବାର ସବୁଠାରୁ ଅଚ୍ୟୁତ ଉପାୟ। ତୃତୀୟରେ ହେଲା ସତ୍ସଙ୍ଗ କିମ୍ବା ଭଲ ସଙ୍ଗତି। ଭକ୍ତି ମାର୍ଗରେ ଏକାକୀ ଚାଲିବା ବହୁତ କଠିନ। ସେଥିପାଇଁ ଶାସ୍ତ୍ରଗୁଡ଼ିକରେ ସତ୍ସଙ୍ଗ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ସତ୍ସଙ୍ଗର ଅର୍ଥ ହେଉଛି ସତ୍ୟର ସଙ୍ଗ, ଅର୍ଥାତ୍ ଏପରି ଲୋକଙ୍କ ସାଙ୍ଗରେ ରହିବା ଯେଉଁମାନେ ନିଜେ ଭକ୍ତି ମାର୍ଗରେ ଚାଲୁଛନ୍ତି, ଯେଉଁମାନେ ଆସ୍ତିକ ଅଟନ୍ତି ଏବଂ ଯେଉଁମାନଙ୍କ ଆଚରଣ ଶୁଦ୍ଧ ଅଟେ। ଯେପରି କୋଇଲା ଖଣିକୁ ଗଲେ କଳା ଲାଗିଥାଏ ଏବଂ ଅତର ଦୋକାନକୁ ଗଲେ ସୁଗନ୍ଧ ଆସିଥାଏ, ସେହିପରି ଯେଉଁ ସଙ୍ଗତିରେ ଆମେ ରହିଥାଉ ଆମର ବିଚାର ମଧ୍ୟ ସେହିପରି ହୋଇଥାଏ। ଭକ୍ତମାନଙ୍କ ସଙ୍ଗ ଆମକୁ ପ୍ରେରଣା ଦିଏ। ଯେତେବେଳେ ଆମର ବିଶ୍ୱାସ ଦୋହଲିଯାଏ, ସେତେବେଳେ ସତ୍ସଙ୍ଗ ଆମକୁ ସାହାରା ଦିଏ। ଏହା ଆମ ଭକ୍ତିଲତାକୁ ସିଞ୍ଚନ କରିବା ପାଇଁ ଜଳ ସଦୃଶ କାର୍ଯ୍ୟ କରେ। ଭକ୍ତିର ଅର୍ଥ କେବଳ ଘରେ ବସି ପୂଜା କରିବା ନୁହେଁ। ଭକ୍ତିକୁ ନିଜ ଜୀବନରେ, ନିଜ କର୍ମରେ ଆପଣେଇବାକୁ ପଡ଼େ। ଶାସ୍ତ୍ର ଆମକୁ ନିଷ୍କାମ କର୍ମ ଶିଖାଏ। ଯେପରି ଭଗବତ୍ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ, ଆପଣ ଯେଉଁ କାମ ବି କରନ୍ତୁ, ଯେମିତିକି ଆପଣ ବିଦ୍ୟାର୍ଥୀ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ କିମ୍ବା କୌଣସି ଚାକିରି କରୁଥାନ୍ତୁ, ସେହି କାମକୁ ଭଗବାନଙ୍କ ପୂଜା ଭାବି କରନ୍ତୁ। ଏହି ଭାବ ରଖନ୍ତୁ ଯେ ମୁଁ ଏହି କାମ ନିଜ ଖୁସି ପାଇଁ ନୁହେଁ, ବରଂ ଈଶ୍ୱରଙ୍କ ପ୍ରସନ୍ନତା ପାଇଁ କରୁଛି। ଫଳର ଚିନ୍ତା ଛାଡ଼ି ଦିଅନ୍ତୁ। କର୍ମ ଉପରେ ମୋର ଅଧିକାର ଅଛି, ଫଳ ଉପରେ ନୁହେଁ। ଚତୁର୍ଥରେ
ସେବା ଏବଂ ନିଷ୍କାମ କର୍ମ। ଏବେ ଜାଣିବା ସେବା। ନର ସେବା, ନାରାୟଣ ସେବା। ପ୍ରତ୍ୟେକ ଜୀବ ମଧ୍ୟରେ ଈଶ୍ୱରଙ୍କ ଅଂଶ ଦେଖନ୍ତୁ ଏବଂ ନିଃସ୍ୱାର୍ଥ ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଯେତେବେଳେ ଆପଣ ନିଜର ପ୍ରତ୍ୟେକ କର୍ମକୁ ଈଶ୍ୱରଙ୍କୁ ସମର୍ପି ଦିଅନ୍ତି, ସେତେବେଳେ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ହିଁ ଭକ୍ତିମୟ ହୋଇଯାଏ। ପଞ୍ଚମରେ ଶରଣାଗତି କିମ୍ବା ପୂର୍ଣ୍ଣ ସମର୍ପଣ। ଭକ୍ତିର ସର୍ବୋଚ୍ଚ ସ୍ତର ହେଉଛି ଶରଣାଗତି ଅର୍ଥାତ୍ ପୂର୍ଣ୍ଣ ସମର୍ପଣ। ଏହା ସେହି ଅବସ୍ଥା ଯେତେବେଳେ ଜଣେ ଭକ୍ତ କହେ, ହେ ପ୍ରଭୁ, ମୁଁ ଆପଣଙ୍କର, ମୋର କିଛି ନାହିଁ, ମୋର ଜ୍ଞାନ, ମୋର ବଳ, ମୋର ଅହଙ୍କାର ସବୁ ଆପଣଙ୍କର। ଏବେ ଆପଣ ହିଁ ମୋର ରକ୍ଷକ। ଆପଣ ମୋତେ ଯେଉଁ ପରିସ୍ଥିତିରେ ରଖିବେ ମୁଁ ପ୍ରସନ୍ନ ରହିବି। କିନ୍ତୁ ଏପରି ଭାବନା ପ୍ରଥମରୁ ଆସିବା ସହଜ ନୁହେଁ। କିନ୍ତୁ ଭକ୍ତି ମାର୍ଗରେ ଚାଲୁ ଚାଲୁ ଯେତେବେଳେ ବିଶ୍ୱାସ ଗଭୀର ହୁଏ, ସେତେବେଳେ ଏହି ସମର୍ପଣ ଭାବ ଆପେ ଆପେ ଆସିଯାଏ। ଯେତେବେଳେ ଆପଣ ଏହା ମାନି ନିଅନ୍ତି ଯେ ଈଶ୍ୱର ଯାହା ବି କରୁଛନ୍ତି ଆପଣଙ୍କ ମଙ୍ଗଳ ପାଇଁ ହିଁ କରୁଛନ୍ତି, ସେତେବେଳେ ମନରୁ ଭୟ, ଚିନ୍ତା ଏବଂ କ୍ରୋଧ ସବୁ ଦୂରେଇ ଯାଏ ଏବଂ କେବଳ ଶୁଦ୍ଧ ପ୍ରେମ ଓ ଶାନ୍ତି ରହିଥାଏ। ତେବେ ଭକ୍ତି କୌଣସି ଗୋଟିଏ ଦିନର ଚମତ୍କାର ନୁହେଁ, ଏହା ଏକ ନିତ୍ୟ ଅଭ୍ୟାସ। ଶୁଣିବାରୁ ଆରମ୍ଭ କରନ୍ତୁ, ନାମ ଜପକୁ ଆପଣାନ୍ତୁ, ଭଲ ସଙ୍ଗରେ ରୁହନ୍ତୁ, ନିଜ କର୍ମ ବା ନିଜ ସେବାକୁ ପୂଜା ବନାନ୍ତୁ ଏବଂ ସମର୍ପଣ ବା ଶରଣାଗତିର ଭାବ ରଖନ୍ତୁ। ଧୈର୍ଯ୍ୟ ରଖନ୍ତୁ। ଭଗବାନ ଆପଣଙ୍କ ପ୍ରୟାସକୁ ଦେଖୁଛନ୍ତି। ଆପଣଙ୍କ ଗଣତିକୁ ନୁହେଁ, ବାସ୍ ଆଜିଠାରୁ ଏକ ଛୋଟ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ମନ ଭକ୍ତିର ଆନନ୍ଦରେ ଅବଶ୍ୟ ପୂର୍ଣ୍ଣ ହୋଇଯିବ।